ଆସନ୍ତୁ ଆଲୋଚନା କରିବା ଡାଳୁଅ ଧାନରେ ଅନିଷ୍ଟକାରୀ ପୋକର ସୁପରିଚାଳନା, ଅମଳ ଏବଂ ଆଗାମୀ ବର୍ଷା ଋତୁ ପାଇଁ ଆବଶ୍ୟକ ଉପଯୁକ୍ତ କିସମର ବିହନ ବିଷୟରେ। ମୁଁ ଅସିତ କୁମାର ପ୍ରଧାନ ଏବଂ ମୁଁ ସନ୍ଧ୍ୟାରାଣୀ ଦଲାଲ ଜାତୀୟ ଧାନ ଗବେଷଣା ଅନୁଷ୍ଠାନ କଟକର NRRI ବାର୍ତ୍ତା କାର୍ଯ୍ୟକ୍ରମକୁ ଚାଷୀ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ କରୁଛୁ। ଆଗାମୀ ଦିନରେ ଗରମ ବଢ଼ିବା ସହିତ କେତେକ ସ୍ଥାନରେ ଘଡ଼ଘଡ଼ି ସହ ଝଡ଼ ବର୍ଷା ହେବାର ସମ୍ଭାବନା ଅଛି। ଏହିପରି ପାଣିପାଗରେ ଡାଳୁଅ ଧାନରେ ମାଟିଆ ଗୁଣ୍ଡି ପୋକ ଲାଗିବାର ସମ୍ଭାବନା ଅଧିକ। ଯଦି ଏହି ପୋକ ବୁଦା ପ୍ରତି 5-10 ଦେଖାଦିଏ ତେବେ କ୍ରମାଗତ ଭାବେ ପାଣି ଠିଆ ନ କରି ଜଳସେଚନ ବନ୍ଦ କରି ଜମିକୁ ଶୁଖାଇବା ଆବଶ୍ୟକ। ଏହା ସତ୍ତ୍ୱେ ଯଦି ପୋକ ନିୟନ୍ତ୍ରଣ ନ ହୁଏ ତେବେ ଏକର ପିଛା ପାଇମେଟ୍ରୋଜିନ୍ 50 WG 120 gram କିମ୍ବା ଫିପ୍ରୋନିଲ 5 SC 500 ml 200 L ପାଣିରେ ମିଶାଇ ଜମିରେ ସିଞ୍ଚନ କରନ୍ତୁ। ଧାନ ପାକଳ ସମୟରେ କେଣ୍ଡାକଟା ସମ୍ବଳ ଲାଗିବାର ସମ୍ଭାବନା ଥାଏ। ଏହାର ଦମନ ପାଇଁ କୁଇନାଲଫସ୍ 25 EC 500 ml ପ୍ରତି ଏକର କିମ୍ବା କ୍ଲୋରୋପାଇରିଫସ୍ 20 EC 500 ml ପ୍ରତି ଏକର ପ୍ରୟୋଗ କରନ୍ତୁ। ଗନ୍ଧିପୋକ ଯଦି ବୁଦା ପ୍ରତି 2 ଦେଖାଗଲେ ମାଲାଥିଅନ 5D ଗୁଣ୍ଡକୁ 10 kg ପ୍ରତି ଏକର କିମ୍ବା ଇଥୋପେନ୍ ପ୍ରକ୍ସ 10 EC 200 ml ପ୍ରତି ଏକର ସକାଳେ ପବନ ବହୁନଥିବା ସମୟରେ ପ୍ରୟୋଗ କରନ୍ତୁ। ଚାଷୀ ଭାଇମାନେ କେଣ୍ଡାରେ ଶତକଡ଼ା 85% ଧାନ ପାକଳ ହୋଇଗଲେ ଧାନ କାଟି ଦିଅନ୍ତୁ। ଧାନ ଅମଳ ପରେ ଭଲ ଭାବରେ ଧାନକୁ ଶୁଖାଇ ଶତକଡ଼ା 14% ଆର୍ଦ୍ରତା ଅବସ୍ଥାରେ ସାଇତି ରଖିବା ଉଚିତ। ବିଆଳି ଏବଂ ଶାରଦ ଧାନ ପାଇଁ ମାଟିର ବତର ଦେଖି ଖରାଦିନିଆ ଚାଷ କରନ୍ତୁ। ବିଆଳି ଧାନ ପାଇଁ ଉତ୍କୃଷ୍ଟ ମାନର ସରଳ ଧାନ କିସମ ଯେପରିକି ବନ୍ଦନା, ଅଞ୍ଜଳି, ଅଙ୍କିତ, ସତ୍ୟଭାମା, ସହଭାଗୀଦାନ, ପାରିଜାତ, ହୀରା, ଖଣ୍ଡଗିରି ଆଦି ନିକଟସ୍ଥ କୌଣସି ନିର୍ଭରଯୋଗ୍ୟ ପ୍ରତିଷ୍ଠାନରୁ ସଂଗ୍ରହ କରି ନିଅନ୍ତୁ। ଖାଲୁଆ ଜମିରେ ଶୁଖିଲା ବୁଣାଧାନ ଚାଷ ପାଇଁ ଆଲୋକ ସମ୍ବେଦନଶୀଳ ଥିବା ଅଧିକ ଦିନିଆ କିସମ ଯଥା ବର୍ଷାଧାନ, ଦୁର୍ଗା, ସାରଳା, ସାବିତ୍ରୀ, ସିଆର୍ଧାନ 502, 503, 505, 507, 508 ଇତ୍ୟାଦି କିସମ ସଂଗ୍ରହ କରି ରଖନ୍ତୁ।